ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ଭଳିଆ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି, ଶୀତ ଦିନ ତ ଆସିଲା, ସକାଳୁ ଉଠିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା? କର୍ମମୟ ଜୀବନ ଭିତରେ ସକାଳୁ ଆମକୁ ଉଠିକି 8ଟା ଭିତରେ ରେଡ଼ି ହେଇକି ଅଫିସ୍ ଆସିବାକୁ ପଡ଼ିବ। ସବୁଦିନ ଭଳିଆ ଆଜି ମୁଁ ଉଠିକି ନିଜର ନିତ୍ୟକର୍ମ ସାରି, ଗାଧେଇ ପାଧେଇ, ଫୁଲ ତୋଳି, ଠାକୁରଙ୍କୁ ଟିକେ ଜୁହାର ହେଇ, ଗାଈକୁ ଖାଇବାକୁ ଦେଇକି ମୁଁ ରେଡ଼ି ହେଇକି ମୋର ଅଫିସରେ ବାହାରିଲି। ହଁ, ଶୁଭ ଗୋଅଷ୍ଟମୀ ସମସ୍ତଙ୍କୁ। ଆଜି ହେଲା ଗୋଅଷ୍ଟମୀ। ଗୋଅଷ୍ଟମୀ ଆମର ଏଇଥିପାଇଁ ପାଳନ କରାଯାଏ କି ମନାଯାଏ, ପ୍ରଭୁ ଶ୍ରୀକୃଷ୍ଣ ଆଜି ପ୍ରଥମ ଥର ପାଇଁ ଗାଈମାନଙ୍କୁ ନେଇକି ଚରାଇବାକୁ ଯାଇଥିଲେ। ସେଥିପାଇଁ ଗୋଅଷ୍ଟମୀ ରୂପରେ ଆଜିକୁ ଦିନକୁ ପାଳନ କରାଯାଏ। ମୁଁ ତ ସବୁଦିନେ ସକାଳୁ ଗୋମାତାଙ୍କୁ ଖାଇବାକୁ ଦେଇକି ଆସେ। ବାପା ମା' ବି ଖାଇବାକୁ ଦିଅନ୍ତି। ଯେଉଁମାନଙ୍କ ଘରେ ଗାଈ ଅଛି, ଆଜି ପେଟ ପୂରା ସେମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଗୋଅଷ୍ଟମୀ ପାଳନ କରନ୍ତୁ, ଗୋଅଷ୍ଟମୀ କ'ଣ ଜାଣନ୍ତୁ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ like, comment, share and subscribe କରିବାକୁ ଜମା